ବଣ ପାଖରେ ଗାଁଟିଏ ଥିଲା। ସେ ଗାଁରେ ଗାଈଟିଏ ଥିଲା। ତା ନାଁ ବଉଳା। ତାର ଗୋଟେ କୁନି ବାଛୁରୀ ଥିଲା। ସେ କୁନି ବାଛୁରୀକୁ ଗୁହାଳରେ ଛାଡ଼ି ସବୁଦିନ ବଣକୁ ଚରି ଯାଉଥିଲା। ସଞ୍ଜ ବେଳକୁ ଫେରି ଆସି ତା ବାଛୁରୀକୁ କ୍ଷୀର ପିଆଉଥିଲା। ଦିନେ ବଉଳା ବଣକୁ ଚରିବାକୁ ଯାଇଥିଲା। ଫେରିବା ବାଟରେ ତାକୁ ବାଘ ମାମୁଁ ଦେଖିଲା। ସେ ବଉଳାକୁ କହିଲା, ଏ ବଉଳା, ମୁଁ ତୋତେ ଖାଇବି। ବାଘ ମାମୁଁ କଥା ଶୁଣି ବଉଳା ଡରିଗଲା। ବିକଳ ହୋଇ କହିଲା, ବାଘ ମାମୁଁ, ସଞ୍ଜ ହୋଇଗଲାଣି। ଘରେ ମୋର କୁନି ବାଛୁରୀ ଅଛି। ସେ ସକାଳୁ କିଛି ଖାଇନାହିଁ। ଭୋକରେ କାନ୍ଦୁଥିବ। ମୋତେ ଛାଡ଼ିଦିଅ। ମୁଁ ଯାଇ ତାକୁ କ୍ଷୀର ଖୁଆଇ ଦେବି। ତାପରେ ଆସିବି। ଆଉ ଆସିଲେ ତୁମେ ମୋତେ ଖାଇବ। ବଉଳା କଥା ଶୁଣି ବାଘ ମାମୁଁ କହିଲା, ନା ନା, ତୁ ମିଛ କହୁଛୁ। ତୋତେ ଛାଡ଼ିଦେଲେ ତୁ ଆଉ ଆସିବୁ ନାହିଁ। ମୁଁ ତୋତେ ଏବେ ଖାଇବି। ବଉଳା କହିଲା, ବାଘ ମାମୁଁ, ମୁଁ ସତ କହୁଛି, ନିଶ୍ଚୟ ଆସିବି। ଆସିଲେ ତୁମେ ମୋତେ ଖାଇବ। ବଉଳାର କଥା ଶୁଣି ବାଘ ମାମୁଁ ରାଜି ହୋଇଗଲା। ବଉଳା ଘରକୁ ଫେରିଲା। ତା କୁନି ବାଛୁରୀକୁ ବହୁତ ଗେଲ କଲା। କ୍ଷୀର ପିଆଇ ଦେଲା। ତାପରେ ବଣରେ ଥିବା ବାଘ ମାମୁଁ ପାଖକୁ ଆସିଲା। ବାଘ ମାମୁଁ ବଉଳା ବାଟକୁ ଚାହିଁ ରହିଥାଏ। ବଉଳା ସତକୁ ସତ ଫେରି ଆସିବା ଦେଖି ତା ମନରେ ଦୟା ଆସିଲା। ସେ କହିଲା, ବଉଳା, ତୁ ସତ କହିଛୁ। ତୁ ନିଜ କଥା ରଖିଥିବାରୁ ମୁଁ ତୋତେ ଛାଡ଼ିଦେଲି। ଯା, ତୋ ବାଛୁରୀ ସାଥିରେ ଖୁସିରେ ରହିବୁ। ବଉଳା ଘରକୁ ଫେରି ଆସିଲା। ଆଉ ତା କୁନି ବାଛୁରୀ ସାଙ୍ଗରେ ଖୁସିରେ ରହିଲା। ଏଇ ଗପ ନାଁ ହେଇଛି ବଉଳା ଗାଈ।